ଚକ୍ରତୀର୍ଥ ମାହାତ୍ମ୍ୟ। ପଦ୍ମନାଭ ନାମକ ଜଣେ ବ୍ରାହ୍ମଣ ଭେଙ୍କଟାଚଳ ପର୍ବତରେ ଭଗବାନ ବିଷ୍ଣୁଙ୍କ ଉପାସନା କରି ତପସ୍ୟା କରୁଥିଲେ। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଦର୍ଶନ ଦେଲେ। ପଦ୍ମନାଭ ଭଗବାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ତୁମେ ଏହି ତୀର୍ଥରେ ସ୍ନାନ କରି ମୋର ଭକ୍ତି ସାଧନା କରୁଥାଅ, ଏହାଦ୍ୱାରା ଜୀବନର ଅନ୍ତିମ ସମୟରେ ତୁମକୁ ମୁକ୍ତି ପ୍ରାପ୍ତ ହେବ। ଏହା କହି ଭଗବାନ ବିଷ୍ଣୁ ଆନ୍ତର୍ଧାନ ହୋଇଗଲେ। ପଦ୍ମନାଭ ଭଗବାନ ବିଷ୍ଣୁଙ୍କ ଆଜ୍ଞାନୁସାରେ ସେଠାରେ ରହି ତପସ୍ୟା କରିବାକୁ ଲାଗିଲେ। ଦିନେ ଏକ ରାକ୍ଷସ ପଦ୍ମନାଭଙ୍କୁ ମାରିବାକୁ ଆସିଲା। ସଙ୍କଟରେ ପଡ଼ି ସେ ଭଗବାନ ବିଷ୍ଣୁଙ୍କୁ ରକ୍ଷା କରିବା ନିମନ୍ତେ ପ୍ରାର୍ଥନା କଲେ। ଭଗବାନ ଭକ୍ତର ସୁରକ୍ଷା ପାଇଁ ସୁଦର୍ଶନ ଚକ୍ର ପଠାଇଲେ। ସୁଦର୍ଶନ ସେହି ରାକ୍ଷସକୁ ବଦ୍ଧ କରି ପଦ୍ମନାଭଙ୍କୁ ରକ୍ଷା କଲେ। ପଦ୍ମନାଭ ସୁଦର୍ଶନଙ୍କୁ ସ୍ତୁତି କଲେ। ସୁଦର୍ଶନ ପ୍ରସନ୍ନ ହେଇ କହିଲେ, ଆଜିଠାରୁ ମୁଁ ଏହି ତୀର୍ଥରେ ନିବାସ କରିବି ଏବଂ ତୁମକୁ ତଥା ଅନ୍ୟ ଭକ୍ତମାନଙ୍କୁ ରାକ୍ଷସମାନଙ୍କ ପ୍ରକୋପରୁ ରକ୍ଷା କରିବି। ମୋର ଏହି ତୀର୍ଥରେ ନିବାସ କରିବା ଯୋଗୁଁ ଏହି ତୀର୍ଥର ନାମ ଚକ୍ରତୀର୍ଥ ହେବ। ଯିଏ ଏ ତୀର୍ଥରେ ସ୍ନାନ କରିବେ ସେ ପାପ ହେବେ। ଏହା କହି ସୁଦର୍ଶନ ସରୋବରରେ ପ୍ରବେଶ କଲେ। ଏହି ଚକ୍ରତୀର୍ଥ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରୁ 4 କିଲୋମିଟର ଦୂରରେ ଅବସ୍ଥିତ ଅଛି।